ପଛରେ ବଡ଼ ରାକେଟ୍। ମେଡିକାଲରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଦୁଇ ମାସରେ 82 ଜଣଙ୍କ ଠାରୁ 28 ଲକ୍ଷ ଟଙ୍କା ଠକେଇ। ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ଫିଟୁଛି ଗୁମର। ବେକାର ଯୁବକ ଯୁବତୀମାନଙ୍କୁ ମେଡିକାଲରେ ଚାକିରି ଦେବା ଆଳରେ ଠକେଇ ମାମଲାରେ ଖୋଲିଛି ଗୁମର। ଏହି ମାମଲାରେ ଗିରଫଦାରୀ ସଂଖ୍ୟା ଏବେ 5ରେ ପହଞ୍ଚିଛି। ଦଲାଲ ଭାଇ ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତିଙ୍କ ସହ ପୂର୍ବରୁ 3 ଜଣ ଲୋକ ଗିରଫ ହୋଇଥିବା ବେଳେ ମଙ୍ଗଳବାର ଦିନ ଆଉ 2 ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଦେବାଶିଷ ଦାସ ଏବଂ ଅକ୍ଷୟ ପ୍ରଧାନ। ବଡ଼ କଥା ହେଉଛି କି ଅଭିଯୁକ୍ତମାନେ ହେଉଛନ୍ତି ଏସ୍ସିବିରେ ନିୟୋଜିତ ଘରୋଇ ଠିକା ସଂସ୍ଥା ମଞ୍ଜୁଶ୍ରୀ ଏବଂ ପରିତୋଷର 2 ଜଣ କର୍ମଚାରୀ। ପୂର୍ବରୁ ଗିରଫ ହୋଇଥିବା ଦଲାଲ ଭାଇ ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତିଙ୍କ ପାଇଁ କାମ କରୁଥିଲେ ଦେବାଶିଷ ଏବଂ ଅକ୍ଷୟ। ମେଡିକାଲର ଜଣେ ବ୍ୟକ୍ତିଙ୍କୁ ଏସ୍ସିବିରେ ଚାକିରି କରାଇଦେବାକୁ କହି 10 ଲକ୍ଷ ଟଙ୍କା ଠକି ନେଇଥିଲେ। ନିରୀହ ଲୋକଙ୍କୁ ଚାକିରି ଦେବା ନାଁରେ ହେଉଥିବା ଠକେଇ ମାମଲାରେ ଏକ ବଡ଼ ରାକେଟ୍ କାମ କରୁଥିବା କହିଛନ୍ତି କଟକ ଡିସିପି। ଯାହା ଜଣାପଡ଼ୁଛି ସେ ଦୁଇଟା ଯୋଉ ଏଜେନ୍ସି ଅଛନ୍ତି ସେ ଏଜେନ୍ସିରେ ସେମାନେ କାମ କରୁଥିଲେ ପରିତୋଷ ଓ ମଞ୍ଜୁଶ୍ରୀ। ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ କି ଅର୍ ବି କେହି ସେ ଏଜେନ୍ସିରେ ଇନଭଲ୍ଭ ଅଛନ୍ତି କି ନା। ଅର୍ ଆମର ପୁରା ଦୃଢ଼ ବିଶ୍ୱାସ ଅଛି କି ଏମିତି ଟଙ୍କା ଦେଇକି କେହି ବି ଚାକିରି ପାଇପାରିବୁ ନାହିଁ। ସେଥିପାଇଁ ମୁଁ ଆଉ ଥରୁ ଅପିଲ୍ କରୁଛି କି ଯଦି ଏମିତି କେହି ବି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ କହିବାକୁ ଚାହୁଁଛି କି ଯେକୌଣସି ଲୋକ ଯଦି ଏମିତି ଅଫର୍ ଦେଉଛି ଯେକୌଣସି ଲୋକକୁ ତାହେଲେ ପୋଲିସ ପାଖରେ ଆସିକି ଦୟାକରି ରିପୋର୍ଟ କରନ୍ତୁ। ଏହି ଦଲାଲମାନେ ଆଟେଣ୍ଡାଣ୍ଟ, ସୁରକ୍ଷା କର୍ମୀ, ସଫେଇ କର୍ମୀ, ଲିଫ୍ଟ ଅପରେଟର, ଡାଟା ଏଣ୍ଟ୍ରି ଅପରେଟର, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସର ପଦ ଚାକିରି କରାଇଦେବାକୁ କହି ଜଣେ ଜଣେ ଆଶାୟୀଙ୍କ ଠାରୁ 20-50 ହଜାର ଟଙ୍କା ଠକେଇ କରୁଥିଲେ। କଟକରେ ଏକ କନ୍ସଲ୍ଟାନ୍ସି ସଂସ୍ଥା ଖୋଲି ଆଶାୟୀଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ଜାଲ୍ ନିଯୁକ୍ତି ପତ୍ର ବାଣ୍ଟୁଥିଲେ। ଜାଲ୍ ନିଯୁକ୍ତି ପତ୍ରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭଳି ଅନେକ ବିଭାଗର ସିଲ୍ ସହିତ ଅଧିକାରୀ ଏବଂ ଡାକ୍ତରମାନଙ୍କର ଜାଲ୍ ଦସ୍ତଖତ ମଧ୍ୟ ରହିଛି। ସେବେଳେ ଠିକା ନିଯୁକ୍ତି ପାଉଥିବା ପଦବୀକୁ ସମ୍ପୂର୍ଣ୍ଣ ଭାବରେ ଆଉଟସୋର୍ସ କରାଯାଇଛି ଏବଂ ଯଦି ଆଉଟସୋର୍ସିଂ କରୁଥିବା ସଂସ୍ଥା କାହାଠାରୁ ଅର୍ଥ ନେଇଥିବ ସେଥିରେ ଏସ୍ସିବିର କୌଣସି ଭୂମିକା ନାହିଁ। ତେବେ ଗିରଫ ହୋଇଥିବା ଏସ୍ସିବିରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସହିତ ଏବେ କଥା ହେବି, ଯଦି ଆମର କୌଣସି ଏଜେନ୍ସି ତା ଦେହରେ ଇନଭଲ୍ଭ ଥାନ୍ତି ବା କୌଣସି ଏଜେନ୍ସିର କୌଣସି ଏମ୍ପ୍ଲୟ ମାନେ ସେଥିରେ ଇନଭଲ୍ଭ ଥାନ୍ତି ଖାଲି ସୋକୋଜ ଏଜେନ୍ସିକୁ କରିବା ସହିତ ସେ ଲୋକଙ୍କୁ ପ୍ରଥମେ ଆମେ ବହିଷ୍କାର କରିବୁ, ତାକୁ ଆମେ ଆଲାଉ କରିବୁନୁ ଆମ ଇନଷ୍ଟିଚ୍ୟୁସନରେ କାମ କରିବା ପାଇଁ। ନାଇଁ, ଯେତେବେଳେ କୌଣସି ଲୋକ କୌଣସି ପ୍ରକାର ଅନଏଥିକାଲ କାମ କରିବାର ଆମ ନଜରକୁ ଆସିଛି ଆମେ ଇମିଡିଏଟଲି ତାକୁ କାର୍ଯ୍ୟରୁ ନିବୃତ୍ତ କରାଇଛୁ। ଏହି ଘଟଣାରେ କେବଳ ଠିକା ସଂସ୍ଥାର କର୍ମଚାରୀ ନା ଏସ୍ସିବି କିମ୍ବା ସ୍ୱାସ୍ଥ୍ୟ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।